घाटी और देखा जाऊँ बर्तमान जंगल रास्ता सेपटे पुलिस छाड़ू ना देखा ब्लॉग देखा ओ बा कहदे कि पक कहदे तू कौन कि पक एटा हूँ दान दल भल हम देखिले माट टे खाइले भल हो तो भल तो रास्ता नहीं जोड़ी भयंकर पानी लेके ना ନାଇଁ ମୁଁ ସେମିତି କୁଦିକି ଯାଉଛି ନା ଇଆଡ଼େ ଏଇଟା ପରେ କଟାକଟି କରାହବ ତ ପରେ ଉପର ରାସ୍ତାରେ ଗଲେ ଖାଲି ହବ ନା ଆମ ବାବୁ ମାନେ ଉପରେ ସବୁ ଅଛନ୍ତି ଦେଖୁନ ଆମର ପୁରା ପାଣି ନେଇକିରି ଏଇଟା କି କହେ ତା ଫଟୋ ଟୁ ଯାଇ କି ପରେ ଖାଇଲା ବେଳେ ଉଠେଇଲା ହଁ ଚାଲ ଆଚ୍ଛା ଦେଖିଲେ ଘାଟି ମନ୍ଦିର ଟିକେ ଉପର କହିଲା ଆମେ ଆଇଛୁ ପୂର୍ଣ୍ଣିଙ୍ଗାର ଦେଖିବା ପାଇଁ ଦେଖନ୍ତୁ ଆମେ ପହଞ୍ଚୁଣି ଘାଟି ମନ୍ଦିର ପାଖରେ ଯାଉଛୁ ଆମ ପିଲାଙ୍କର ଦେଖନ୍ତୁ ହାବା ଟାଇଟ୍ ହେଲାଣି ଏମାନେ ଚାଲି ପାରୁନାହାନ୍ତି ଏବେ ଘରୁ କେମିତି ଯିବେ କେଜାଣି ଆଉ ବସ୍ ଯାକ ଯାଉନି ଆମ କକାର ଟୋଟୋ ପାରୁନି ଆମ ମନ୍ତ୍ରୀ ଆଜ୍ଞା ମନ୍ଦିରରେ ହେଲେ କିଛି ହେଇନି ପାଣି ପଶିନି ଏପଟ ସାଇଡ୍ରେ ବର୍ତ୍ତମାନ ପହଞ୍ଚିଲୁ ଆମେ ଉପରଠୁ ପାଣି ଥିଲା ଉପରେ ସବୁ କହିଲା ଆଉ କଣ ଆମେ ତ ବାଇ ସେଡ଼େ ବାଡ଼ଟେ ବା ହେଲେ ମନ୍ଦିରରେ କାର୍ଯ୍ୟ ଆଉ ଦେଖନ୍ତୁ ଆଜ୍ଞା ଗଛ ଡାଳ ଗୋଟେ ଆଣିଛି ମୋବାଇଲ କାଲି ଅତି ଗଲା ପାଣି ଆଉଲା ନାଇଁ বেশি কাজ तो বেশি চেয়ার দেওয়ার নেই
ପାଣି ପଡ଼ିଆରେ ପଡ଼ୁଛି ଆଉ ସେଇଠି